କେମିତି ମୋ ସଭ୍ୟକୁ ଏମିତି ବୁଦ୍ଧି ଦେଇଥାନ୍ତୁ, ସେ ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ, ତାଙ୍କର କେମିତି ସମସ୍ତେ କେମିତି ସାହାଯ୍ୟ କରିଥାନ୍ତୁ। ମୋତେ ଯେମିତି ଆଜି ମୋ ସ୍ୱାମୀ ମୋ ପୁଅକୁ ଆଣିକି ଜଗନ୍ନାଥ ତାଙ୍କ ହାତରେ ମୋ ସଭ୍ୟ ଯାଇଛନ୍ତି, ତାଙ୍କୁ ଯେମିତି ଭଗବାନ ମଙ୍ଗଳ କରିକି ତାଙ୍କର କେମିତି ଅଧିକରୁ ଅଧିକ ହଉ। ହେ ଭଗବାନ, ମୁଁ ଖାଲି ସଦାବେଳେ ସବୁଦିନ ଏଇ ସର୍ବକୁ ଭୁଲି ପାରୁନି। ଗୋଟେ ଜୀବନ ନେଇଯିବା ଯେତିକି ପାପର କଥା, ଗୋଟେ ଜୀବନ ବଞ୍ଚେଇବା ଠିକ ସେତିକି ପୁଣ୍ୟର କଥା। ଆଉ ଏଇ କିଛି ଦିନ ତଳେ ମୋତେ ଗୋଟେ ଜୀବନ ବଞ୍ଚେଇବାର ସୁଯୋଗ ପ୍ରଭୁ ଦେଇଥିଲେ। ମୁଁ ଯାଇଥିଲି ପୁରୀ, ପୁରୀରେ ଗୋଟେ କାମ ଥିଲା। ପୁରୀ ମୁଁ ଯେବେ ଯାଇଛି, ଯେତେ ଥର ଯାଇଛି, ଏମିତି କେବେ ହେଇନି ଯେ ମୁଁ ମହାପ୍ରଭୁଙ୍କ ଦର୍ଶନ କରିନଥିବି କିମ୍ବା ମନ୍ଦିର ଯାଇନଥିବି। କିନ୍ତୁ ସେଇଥର ହଠାତ୍ ଗୋଟେ କାମ ଭୁବନେଶ୍ୱରରେ ପଡ଼ିଲା ଆଉ ମୋତେ ଅଚାନକ ଭୁବନେଶ୍ୱର ଫେରିବାକୁ ପଡ଼ିଲା। ମନଟା ବହୁତ ଖରାପ ଲାଗୁଥାଏ ଯେ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିବିନି, କିନ୍ତୁ ତଥାପି ଯେହେତୁ କାମ ଥିଲା ମୁଁ ବାଧ୍ୟ ହେଇକି ଭୁବନେଶ୍ୱର ବାହାରିଗଲି। ବାଟରେ ଆସୁଥାଏ ଠିକ୍ ପିପିଲି ପାଖରେ ଯେତେବେଳେ ପହଞ୍ଚିଲି, ହଠାତ୍ ଦେଖିଲି ଯେ ବାଇକ୍ଟେ ରାସ୍ତା ଉପରେ ପଡ଼ିଛି, କିଛି ଲୋକ ଗଦା ହେଇଛନ୍ତି, ଗୋଟେ ବୁଢ଼ୀ ମା ବସିକି କାନ୍ଦୁଛନ୍ତି ଆଉ ଦୁଇ ଜଣ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛନ୍ତି। କ୍ରସ୍ କରିକି ଗଲାବେଳକୁ ମୋତେ ବୁଢ଼ୀ ମାଉସୀର ମୁହଁଟା ମୋ ଗାଡ଼ି ଲାଇଟ୍ରେ ମୋତେ କ୍ଲିୟରଲି ଦେଖାଗଲା। ବୁଢ଼ୀ ମାଉସୀ ବହୁତ କାନ୍ଦୁଥିଲା, ବହୁତ କାକୁତି ମିନତି ହେଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲା ଯେ ମୋ ପୁଅକୁ କିଏ ନେଇଯାଅ, ମୋ ସ୍ୱାମୀକୁ ଟିକେ ଉଠେଇ ଦିଅ। ତ ସେଇଟା ଦେଖିକି ମୁଁ ଆଉ ଆଗକୁ ଯାଇପାରିଲିନି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ସାଇଡ୍ କରିଦେଲି। ଆଉ ଆସିକି ଦେଖିଲି ଯେ କିଛି ଲୋକ ଚେଷ୍ଟା କରୁଛନ୍ତି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, କିନ୍ତୁ ଫୋନ୍ ଲାଗୁନଥିଲା, କେହି ତାଙ୍କୁ ନେଇକି ଯାଇପାରୁନଥିଲେ। ଅଳ୍ପ କିଛି ସମୟ ହେଲାଣି ସେମାନେ ପଡ଼ିଥିଲେ ଆଉ ବହୁତ ଡେଞ୍ଜରସ୍ କଣ୍ଡିସନରେ ଥିଲେ। ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ବୁଝିଲି ଯେ ପାଖରେ ପିପିଲି ହସ୍ପିଟାଲ ଅଛି ଆଉ ସେଇଟା ମାତ୍ର ଗୋଟେ 5 ମିନିଟ୍ର ଗୋଟେ ଡ୍ରାଇଭ୍ ଡିଷ୍ଟାନ୍ସ। ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲି ଯେ ଯାହା ହେଉଛି ହଉ ପଛେ ମୁଁ ପିପିଲି ହସ୍ପିଟାଲକୁ ତ ନିଶ୍ଚିତ ନେଇପାରିବି। ଆଉ ପିପିଲି ହସ୍ପିଟାଲରେ ଗୋଟେ ପ୍ରିଲିମିନାରୀ ଗୋଟେ ଚେକଅପ୍ ପରେ ଡକ୍ଟର କହିଲେ ଯେ ୟାଙ୍କୁ ଇମିଡିଏଟଲି 6 ନମ୍ବର ସିଫ୍ଟ କରିବାକୁ ପଡ଼ିବ, କାହିଁକିନା କଣ୍ଡିସନ ବହୁତ ଖରାପ ଥିଲା। ଆଉ ଲକିଲି ସେତେବେଳେ ଗୋଟେ ଅକ୍ସିଜେନ୍ ଆମ୍ବୁଲାନ୍ସ ଥିଲା, କାହିଁକିନା ଅକ୍ସିଜେନ୍ ବହୁତ ଦରକାର ଥିଲା ତାଙ୍କୁ। ଆଉ ଆମେ ସେଇ ଅକ୍ସିଜେନ୍ ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚିଲୁ। ବୋଧେ ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଚାହୁଁଥିଲେ ଯେ ମୁଁ ପଛେ ତାଙ୍କ ଦର୍ଶନ ନ କରେ, କିନ୍ତୁ ତାଙ୍କ ଭକ୍ତକୁ ରାସ୍ତା ଉପରୁ ଉଠେଇ ତାକୁ ହସ୍ପିଟାଲରେ ପହଞ୍ଚାଏ। ଆଉ ବୋଧେ ସେଥିପାଇଁ ମୁଁ ସେଦିନ ଦର୍ଶନ କରିବାର ସୌଭାଗ୍ୟ ପାଇନଥିଲି, କିନ୍ତୁ ରାସ୍ତାରେ ତାଙ୍କ ଭକ୍ତକୁ ପାଇଯାଇଥିଲି। ଧନ୍ୟବାଦ ଦେବି ସେ ଲୋକାଲ ଭଲେଣ୍ଟିୟର ମାନଙ୍କୁ, ଆମ ଟିମ୍କୁ, ଆଉ ଖାସ କରିକି ଡକ୍ଟରମାନଙ୍କୁ ଯେଉଁମାନଙ୍କର ଇମିଡିଏଟ୍ ଆକ୍ସନ୍ ଆଉ ଇମିଡିଏଟ୍ କେୟାର ପାଇଁ ଅଶୋକ ଭାଇ ଆମର ବଞ୍ଚିଗଲେ। ଆଉ ଏଇଠି ଗୋଟେ ଜିନିଷ ମୁଁ ଚାହିଁବି କହିବା ପାଇଁ, ଆମେ ରାସ୍ତାରେ ସବୁବେଳେ ଯାଉ ଆଉ ଗଲାବେଳେ ଏଇଟା ନୂଆ କଥା ନୁହେଁ ଯେ ଆମେ ଆକ୍ସିଡେଣ୍ଟ ଦେଖୁ। ବହୁତ ଜାଗାରେ ଆମେ ଆକ୍ସିଡେଣ୍ଟ ଦେଖୁ, ଆକ୍ସିଡେଣ୍ଟ ତ ବହୁତ ହେଉଛି, କିନ୍ତୁ ସେଇ ଆକ୍ସିଡେଣ୍ଟ ସ୍ପଟ୍ ଦେଇକି ଗଲାବେଳେ ଅନ୍ତତଃ ଟିକେ ଆମେ ସେଇଠି ବୁଝିବା ଦରକାର, ଚେଷ୍ଟା କରିବା ଦରକାର ଯେ କଣ୍ଡିସନ କ'ଣ ଅଛି, ପାଖରେ ହସ୍ପିଟାଲ କେଉଁଠି ଅଛି, କିଏ ଆମ୍ବୁଲାନ୍ସକୁ ଫୋନ୍ କରିଛି କି ନାହିଁ। ଯଦି ଆମ୍ବୁଲାନ୍ସ ଆସିପାରୁନି, ଆମେ ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇ ପାରିବାର ସୁଯୋଗ ଅଛି କି। ଆଉ ଯଦି ଟିକେ ବି ଆମେ ଦେଖୁଛେ ଯେ ହଁ ସୁଯୋଗ ଅଛି ଆଉ ଆମେ ହସ୍ପିଟାଲକୁ ନେଇଗଲେ କାହାର ଜୀବନ ବଞ୍ଚିଯାଉଛି, ତାହେଲେ ସେଇଟା ପ୍ରଥମ କର୍ତ୍ତବ୍ୟ ଆମମାନଙ୍କର ଯେ ଆମେ ତାଙ୍କୁ ଅଣଦେଖା ନ କରିକି, ତାଙ୍କୁ ଇଗ୍ନୋର ନ କରିକି ସେଇ ପରିବାର କିମ୍ବା ସେ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ହସ୍ପିଟାଲରେ ସେଫଲି ପହଞ୍ଚେଇବା ପର୍ଯ୍ୟନ୍ତ ଅନ୍ତତଃ ଆମେ ସେଇଠି ରହିବା। ଆଉ ପୋଲିସ ଡିପାର୍ଟମେଣ୍ଟ ବି ଏଇଭଳିଆ କେସ୍ରେ କୌଣସି ପ୍ରକାର ଅସୁବିଧା କିମ୍ବା ହଇରାଣ କରନ୍ତି ନାହିଁ, ଯେଉଁମାନେ ହେଲ୍ପ କରନ୍ତି। ତ ଆଶା କରିବି ଯେ ଆପଣମାନେ ବି ଯଦି ବାଇ ଚାନ୍ସ, ଭଗବାନ ନ କରନ୍ତୁ ଏମିତି କେବେ ସିଚୁଏସନ୍ ଆପଣଙ୍କ ଲାଇଫ୍ରେ କିମ୍ବା ଆପଣଙ୍କ ଗଲାବେଳେ ହେଉ, କିନ୍ତୁ ଯଦି ହେଲା ତାହେଲେ ପଛଘୁଞ୍ଚା ଦେବେନି, ସାହାଯ୍ୟ କରିବା ପାଇଁ ଆଗକୁ ଆସିବେ। ଅଶୋକ ଭାଇଙ୍କ ଭଳିଆ ଭୁଲ ବି କରିବେନି, ବିନା ହେଲମେଟ୍ରେ ବାଇକ୍ରେ ବୁଢ଼ା ବାପା ମାଆଙ୍କୁ ବସେଇକରି 3 ଜଣ ଏକାଠି ଯିବା ଏଇଟା ବି କେବେ କରିବେନି। ଆଉ ରାତିରେ ଖାସ କରିକି ବୟସ୍କ ଲୋକମାନଙ୍କୁ ନେଇକି ଗଲାବେଳେ ଟିକେ ସତର୍କତାର ସହିତ ଗାଡ଼ି ଚଲେଇବେ, ହେଲମେଟ୍ ପିନ୍ଧିକିରି। ଆମେ ପୁରୀ ଆସିଲୁ ଏମିତି, ଆଉ ଆସିକି ଖୁସି ବସି ହେଇ ଦର୍ଶନ ବର୍ଶନ କରିକି ହସିକିରି ବା ଖୁବ୍ ଫେରୁଥିଲୁ। ଗାଡ଼ି ପଡ଼ିଗଲା, ପୁଅର ବହୁତ ରକ୍ତ ଉଡ଼ା ଗଲା ହେରି, ତାର ସେନ୍ସ ପଡ଼ିଲା। ମୁଁ ଟିକେ ଆସିକି କିଏ ଅଛ କୋଉଠି, ଭଗବାନ ଭଗବାନ ମାସ ମୋ ସାନ ପୁଅକୁ ରକ୍ଷା କର କହିକି କହିଲି। ସିଏ ଟିକେ ସାଙ୍ଗେ ସାଙ୍ଗେ ଆସିକି ମୋତେ ହଉ ଜଗନ୍ନାଥ ଆମକୁ ପଠାଇଛନ୍ତି କହିକିରି ଆସିକି ରକ୍ଷା କରିଛନ୍ତି। ମୁଁ କହିଲି ଗାଡ଼ିଟା ଟିକେ ଟେକି ଦିଅ, ମୋ ସାନ ପୁଅଠୁ ଗାଡ଼ିଟା ଟିକେ ଟେକି ଦିଅ ବୋଲି ଦେଖୁଣି, ସିଏ ଟିକେ ଗାଡ଼ିଟା ଟେକିକି କାଢ଼ିଲେ ଟିକେ କହିଲେ ଜଗନ୍ନାଥ ପଠାଇଛନ୍ତି ଆମକୁ, ତମ ଭଳିଆ ମା ଠୁ ପୁଅକୁ ଛଡ଼େଇକି ଦେବେନି ଭଗବାନ ବୋଲି କହିଲେ। ଆଉ କହିକିରି ଏତିକି ମୋତେ ପଚାରିଲେ ମାଉସୀ ତମର କ'ଣ ହେଇଛି, ମୋତେ ସେତେବେଳକୁ କିଛି ଜଣାପଡ଼ୁନଥାଏ।
ମୁଁ କହିଲି ମୋ ସ୍ୱାମୀ କି ମୋ ପୁଅକୁ ବଞ୍ଚାଅ, ତମେ ମୋ ବର୍ଣ୍ଣବର ରଖିଲେ ମୋ ପରିବାରଟା ମୋତେ ଆଜି ମୋ ସ୍ୱାମୀ କି ମୋ ପୁଅକୁ ଦେବେ ବୋଲି ମୁଁ ଆଶା ରଖିଥିଲି। କିନ୍ତୁ ଭଗବାନ ଜଗନ୍ନାଥ କଠେଇଦେବି, ସେ ମୋର ସବୁ, ମୁଁ ତମ ପାଟିରୁ ବାହାରି ସେ ମୋର ଗଣପ ବୋଲି ଏ ପୁଅ ବି ବୁଝାଉଛନ୍ତି, ବୋଲୁଛନ୍ତି ବୋଉ ସଦାବେଳେ ସଭ୍ୟ ପୁଅ ଜଗନ୍ନାଥଙ୍କୁ ତୁ ଭୁଲୁନୁ। ମୁଁ କହିଲି କି ମୁଁ ଭୁଲି ପାରିବିନି, ମୋ ଜୀବନ ଥିଲା ଜାଗ କେମିତି ମୋ ସଭ୍ୟକୁ ଏମିତି ବୁଦ୍ଧି ଦେଇଥାନ୍ତୁ, ସେ ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ, ତାଙ୍କର କେମିତି ସମସ୍ତେ କେମିତି ସାହାଯ୍ୟ କରିଥାନ୍ତୁ। ମୋତେ ଯେମିତି ଆଜି ମୋ ସ୍ୱାମୀ ମୋ ପୁଅକୁ ଆଣିକି ଜଗନ୍ନାଥ ତାଙ୍କ ହାତରେ ମୋ ସଭ୍ୟ ଦେଇଛନ୍ତି, ତାଙ୍କୁ ଯେମିତି ଭଗବାନ ମଙ୍ଗଳ କରିକି ତାଙ୍କର କେମିତି ଅଧିକରୁ ଅଧିକ ହଉ। ହେ ଭଗବାନ, ମୁଁ ଖାଲି ସଦାବେଳେ ସବୁଦିନ ହିଁ ଏଇ ସଭ୍ୟକୁ ଭୁଲି ପାରୁନି। ମୋ ନାଁ ଡକ୍ଟର ପବିତ୍ର କୁମାର ରଥ। ସେଦିନ ଯେଉଁ ପିଚୁ ରୋଡ଼ରେ ମୁଁ ଭାବିପାରୁନି ଯେ ଜଣେ ସ୍ୱାମୀ ଆଉ ପୁଅ ପଡ଼ିଥିବ ଆକ୍ସିଡେଣ୍ଟରେ ସେନ୍ସଲେସ୍ରେ, ଆଉ ଗୋଟେ ସ୍ତ୍ରୀର ଅବସ୍ଥା କ'ଣ ହେଉଥିବ। ମୋ ଫ୍ୟାମିଲି ସେ ହେଇଥିଲା, ମୋ ବାବା ଆଉ ଭାଇ ପଡ଼ିଥାନ୍ତି ରୋଡ଼ରେ, ଆଉ ମୋ ବୋଉ ବସିକି ସେଠି କାନ୍ଦୁଥିଲା, କେହି ଉଠାଉନଥାନ୍ତି। ସଭ୍ୟ ଭାଇ ଆସି ପହଞ୍ଚିଲେ 15-20 ମିନିଟ୍ ପରେ ପହଞ୍ଚିଲେ, ପହଞ୍ଚିକି ପୁରା ତାଙ୍କ ଟିମ୍ ଲାଗିକି ପୁରା ହେଲ୍ପ କରିଛନ୍ତି। ଆଉ ତାଙ୍କ ପାଇଁ ମୋ ଫ୍ୟାମିଲି ଆଜି ବଞ୍ଚିଯାଇଛି, ମୋ ଫ୍ୟାମିଲି ମୋ ପାଖକୁ ଫେରିପାଇଛି। ସେଦିନର ରାତିଟା ଗୋଟେ କାଳ ରାତ୍ରି ଥିଲା, ସେଦିନ ଏମିତି ବର୍ଷା ହେଉଥିଲା, ସେ ଆକ୍ସିଡେଣ୍ଟ ପରେ ପରେ ଏତେ ବର୍ଷା ହେଉଥିଲା ଯେ ନାହିଁ ନଥିବା ବର୍ଷା, ମାନେ ବଞ୍ଚିବା କଷ୍ଟ। କେତେବେଳେ କେଉଁ ଟ୍ରକ୍ କି ବସ୍ ଚାପି ଦେଇଥାନ୍ତା, ଯଦି ଆଉ 5-10 ମିନିଟ୍ ଅପେକ୍ଷା କରିଥାନ୍ତେ, ଆସିନଥାନ୍ତେ, ତାହେଲେ ଆଜି ମୋ ଫ୍ୟାମିଲି ମୁଁ ପାଇନଥାନ୍ତି। ସଭ୍ୟ ଭାଇ ଠିକ୍ ଟାଇମ୍ରେ ଆସି ପହଞ୍ଚିଥିଲେ, ଆଉ ପହଞ୍ଚି ଥିବାରୁ ହିଁ ବଞ୍ଚାଇ ଦେଇପାରିଲେ, କାରଣ ତାଙ୍କ ଗାଡ଼ି କେହି ବି ସେୟାର କରୁନଥିଲେ। ମୁଁ କଟକରୁ ଫେରୁଥାଏ, ମୋତେ ସଭ୍ୟ ଭାଇ ଫୋନ୍ କଲେ ଯେ ଆପଣ ଅଶୋକ କୁମାର ରଥର କ'ଣ ହେବେ। ମୁଁ କହିଲି ଭାଇ ହେବି ନା, ଏବେ କେଉଁଠି ଅଛନ୍ତି। ମୁଁ କହିଲି ଏମିତି ରାସ୍ତାରେ ଅଛି, ମୁଁ ଭୁବନେଶ୍ୱର ଫେରୁଛି। ସିଏ ସାଙ୍ଗେ ସାଙ୍ଗେ କହିଲେ ଯେ ଆସନ୍ତୁ 6 ନମ୍ବର ଠିକ ଆସନ୍ତୁ କ୍ୟାପିଟାଲ ହସ୍ପିଟାଲ, ଆଉ ଆପଣଙ୍କର ଭାଇ ଆଉ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଯାଇ 6 ନମ୍ବରରେ ପହଞ୍ଚିଲି, ପହଞ୍ଚିଲା ପରେ 1-2 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ସଭ୍ୟ ଭାଇ ଥିଲେ, ତାଙ୍କ ଟିମ୍ ବି ଥିଲେ, ଆଉ ପୁରା କୋପରେଟ୍ କଲେ। ସେମାନେ ପିପିଲି ନେଇକି ଯାଇଥିଲେ, ସଭ୍ୟ ଭାଇ ନିଜ ଗାଡ଼ିରେ ପିପିଲି ନେଇକି, ତାପରେ ପିପିଲିରୁ ଆମ୍ବୁଲାନ୍ସ କରିକି ଆସିଥିଲେ 6 ନମ୍ବର। ସେମାନେ ପୁରା ତାଙ୍କ ଟିମ୍ ଆଉ ସିଏ ନିଜେ ପୁରା ରହିକି ପାଖାପାଖି ରାତି 2:30-2:30 ପର୍ଯ୍ୟନ୍ତ ରହିଥିଲେ ମୋ ସହିତ, ମୋତେ ପୁରା କୋପରେଟ୍ କରିଥିଲେ। ତାପରେ ମୁଁ ବାଧ୍ୟ କରି ତାଙ୍କୁ କହିଥିଲି ନାଇଁ ଭାଇ, ଏତେ ରାତି ହେଲାଣି ଆପଣ ଆଉ ରୁହନ୍ତୁନି, ଯାଆନ୍ତୁ, ମୁଁ ଏଥର ହ୍ୟାଣ୍ଡେଲ୍ କରିପାରିବି। ଇଏ 3 ଜଣ ପୁରା ପଡ଼ିଛନ୍ତି ସେନ୍ସଲେସ୍, 2 ଜଣ ସେନ୍ସଲେସ୍ ହେଇଛନ୍ତି। ମୋ ବୋଉର ବି 10 ବର୍ଷ ତଳୁ ଗୋଡ଼ ଭାଙ୍ଗିଯାଇଛି, ଚାଲିପାରୁନଥିଲା, ଆଉ ଏବେ ବି ସେ ଠିକ୍ରେ ଚାଲିପାରୁନି। ଆଉ ସେଇ ଅବସ୍ଥାରେ ସେଇ ଯେଉଁ ବର୍ଷା, ସେଇ ଟାଇମ୍ରେ ଯେଉଁ ସଭ୍ୟ ଭାଇ ଏତେ ବଡ଼ ନିଷ୍ପତ୍ତି ନେଇକି ନିଜେ ସାହାଯ୍ୟ କରିକି ବହୁତ ହେଲ୍ପ କରିଛନ୍ତି, କରିକି ଆଜି ମୋ ଫ୍ୟାମିଲିଟାକୁ ମୋତେ ଫେରାଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହୁଁଛି ଯେ ସଭ୍ୟ ଭାଇ ଯେମିତି ଆମେ ସାହାଯ୍ୟ କଲେ, ଆମ ଫ୍ୟାମିଲିଟା ବଞ୍ଚାଇ ଦେଲେ, ମୋ ଫ୍ୟାମିଲି ମୋ ପାଖକୁ ପହଞ୍ଚାଇ ଦେଲେ, ସେମିତି ଆପଣମାନେ ବି ଯେଉଁଠି ଯାହା ଦେଖିବେ ନିହାତି ସାହାଯ୍ୟର ହାତ ବଢ଼େଇବେ, ଯଥାସମ୍ଭବ ସାହାଯ୍ୟ କଲେ ନିହାତି ଗୋଟେ ଫ୍ୟାମିଲି ବଞ୍ଚିଯିବ। ଆମେ ଯଦି 2 ମିନିଟ୍ର ଡିସିସନ୍ ନେଇପାରିବା, 2 ମିନିଟ୍ର ଡିସିସନ୍ ଯଦି ଠିକ୍ରେ ନେଇପାରିବା ଯେ ଗୋଟେ ଫ୍ୟାମିଲି ବଞ୍ଚିଯାଉଛି। ଭାଇ, ମୁଁ ବି କିଛି ନା କିଛି ସାହାଯ୍ୟର ହାତ ବଢ଼ାଉଥିଲି, ଆମେ ଛୋଟରେ ହାତ ବଢ଼ାଉଥିଲୁ ବୋଲି ଭଗବାନ କ'ଣ ସିଧା ଆସିବେ କି? ଭଗବାନ କାହା ମାଧ୍ୟମରେ ଆସିବେ? ସଭ୍ୟ ଭାଇଙ୍କ ମାଧ୍ୟମରେ ପୁରା ଭଗବାନ ବୋଲି ମୋ ବୋଉ ବି ଆଜି କହୁଛି, ସିଏ ମୋ ଜଗା, ସିଏ ମୋ ବଡ଼ ପୁଅ, ଆଉ ସିଏ ହିଁ ମୋତେ ସାହାଯ୍ୟ କଲେ, ତାଙ୍କ ପାଇଁ ବି ଆମ ଫ୍ୟାମିଲିଟା ବଞ୍ଚିଗଲୁ। ତେଣୁ ଆପଣ କେଉଁଠି ନା କେଉଁଠି ସାହାଯ୍ୟ କଲେ, ନିହାତି ଆପଣଙ୍କ ଫ୍ୟାମିଲିକୁ ହଉ ଆପଣଙ୍କୁ ହଉ, କିଏ ନା କିଏ ନିହାତି ସାହାଯ୍ୟ କରିବେ। ତେଣୁ ଆପଣ ଇଗ୍ନୋର ନକରିକି ଯଦି ଟିକେ 2 ମିନିଟ୍ ଡିସିସନ୍ ନେବେ, 2 ମିନିଟ୍ର ସାହାଯ୍ୟର ହାତ ବଢ଼େଇବେ, ଆପଣଙ୍କର ନିହାତି ମଙ୍ଗଳ ହେବ, ନିହାତି ଭଲ କାମ ବି ହେବ। ଆଉ ଏଇଟା ଗୋଟେ ସମାଜ ପାଇଁ ବହୁତ ବଡ଼ କଥା, ଗୋଟେ ଫ୍ୟାମିଲିଟା ବଞ୍ଚିଯିବ। ସେଦିନ ଯେମିତି ସଭ୍ୟ ଭାଇ ଯଦି ଡିସିସନ୍ ନ ନେଇଥାନ୍ତେ, ଆଜି ମୋ ଫ୍ୟାମିଲିଟା କ'ଣ ହେଇଥାନ୍ତା? ଆଉ ଡିସିସନ୍ ନେଲେ ବୋଲି ଆଜି ମୋ ଫ୍ୟାମିଲିଟା ମୋ ପାଖକୁ ଫେରି ଆସିଛି। ମଙ୍ଗଳପୁର ପାଖରେ ଆକ୍ସିଡେଣ୍ଟ ହେଲା, ଇଏ ବାବୁ ନଥିଲେ, ଆମେ ଆମର ଜୀବନ ପାଇନଥିଲୁ। ସେ ସବୁ ଆସିକି ପିପିଲି ଆଣିଲେ, ପିପିଲି ଡାକ୍ତରଖାନାରୁ, ପିପିଲି ଡାକ୍ତରଖାନାରୁ ସେ ନାହିଁ କରିବାରୁ ଫେର ଆମ୍ବୁଲାନ୍ସରେ 6 ନମ୍ବର ଭୁବନେଶ୍ୱର ଆଣିଲେ। ତାର ଭୁବନେଶ୍ୱରରେ ସିଏ ବି ନାହିଁ କଲେ ହେବନି, ସାଙ୍ଗେ ସାଙ୍ଗେ ଭଜିଆ ପୁଅକୁ ଧରିକି ସେମାନେ କଟକ ଗଲେ। ଅବ୍ୟସାଚୀଙ୍କୁ ଧନ୍ୟ ଧନ୍ୟ କରୁଛି, ସେ
केते साहज्य करचन तार मु सात जन्म पर्यंत रुणी हेकि रहिबे मु तार सांग हेबी से भारी ईश्वर प्रेमी से सेन लिंगराज दर्शन करथिला तापर से बाहरला जगन्नाथ पाखकु आउ बापमा को भी नहीं जाए कहला नहीं कि गला फेरला बेलू मंगलपुर क्रस कला पिपिली जंक्शन पर भुवनेश्वर आड़ को आसला बेलू से कर्णर में गाई पशिगला भाभी ब्रेक मार दे पड़ जा तार ब्लड बहुत भोमिटिंग होता आ बहुत लोग गैदरिंग होगले इन द मीन टाइम आम सभ्य सचिव बाबू पछे पछे आसते सांगे सांगे समस्त लोक हटेले गाड़ी मान सैड कले कहे उठाता को आ सब टीम जो गाड़ी थे से टीम को सब बाहर कले कहे आपने आसत पचर मुझे नहीं जाऊँ माँ बापा आए रथ बोली अशोक रथ से तीन जन गाड़ी बसइले पिपिली को आणिक आसिले पिपिली पीएचएस को सभ्य सचिव बाबू नथिले से आज जीवन पाइन था क्या एत भूमिटिंग तार ब्लड आम तो भाविल तार ब्रेन स्ट्रोक हो जाए कोमा को पलब और आम पाइबन तो राति अधरे जो वर्षा घड़घड़ी जो भाई टीम तरह काम कर लोक मैंने सबुआड़े थाते आम पर भितर आम समस्त फेरी पाचे केवल यही केतजन लोक मानी सोशल मीडिया भाई मानी कह समस्ते सब जगार एमती पर उपकार कले आउ मनुष्य जीवनटा धन्य हो। मो ना जयंती साहू इंदिरा कलोनी बासिंदा फोन आसला परे आमे टिके डरीगलु कौन सीभियर है कि कौन जापारूनी जितेबाला जानलु जे आमर सभ्य भाई पचर अच्छा से आम टे बहुत रिलैक्स फिल कलु से सब वे ठाकुर को बहुत भक्ति कै बापमा को बहुत भक्ति कै से केवल से दिन बापमा को केवल जगन्नाथ को दर्शन करने से दिन नहींक जाइला कौन एमती है भगवान ईर से गोटे इनसीडेट फेस कला किंतु एति मु मानी जे माने जेहेतु सी भगवान को बहुत भल पाए माने भगवान रूप से आम सभ्य भाई आसिक हेल्प करणसी तो भगवान तो निजे ओह्ल आसिक साें ना कि माध्यम तो सी करेंगे से मध्यमटा होमर सभ्य भाई तेणुक मु सभ्य भाई को बहुत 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 धन्यवाद देवी अंतर धन्यवाद देवी एमती जो एक्सीडेंटल केस रे सब जदि लोक मैंने हेल्प करती पर लोक मान जीवन बंची जापर।